ବେଗୁନିଆପଡ଼ା ବ୍ଲକ ସୀମାନ୍ତରେ ରହିଛି ପର୍ଯ୍ୟଟନ କ୍ଷେତ୍ର ଶାଳିଆ ଡ୍ୟାମ୍। ଏହା ଗଞ୍ଜାମ ଜିଲ୍ଲାର ସୀମାନ୍ତ ସହ ଖୋର୍ଦ୍ଧା ଜିଲ୍ଲାର ସୀମାନ୍ତରେ ଏହି ପର୍ଯ୍ୟଟନ କ୍ଷେତ୍ର ଅବସ୍ଥିତ। ପ୍ରତ୍ୟେକ ଶୀତ ଋତୁ ଆସିଲେ ହଜାର ହଜାର ପର୍ଯ୍ୟଟକ ଆସି ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏଠାରେ ଶାଳିଆ ଡ୍ୟାମ୍ ସହିତ ପାର୍ଶ୍ୱରେ ମା ଡୋମଣୀଙ୍କ ମନ୍ଦିର, ଅପର ପାର୍ଶ୍ୱରେ ଏସିଆ ମହାଦେଶର ସର୍ବବୃହତ ଶାଗୁଆନ ଜଙ୍ଗଲ ବର୍ବରା, ଯାହାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରି ଏହି ଜାଗାକୁ ନେଇ ଆସୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହା ଯେ ଏହି ସ୍ଥାନକୁ ସଂଯୋଗ କରୁଥିବା ରାସ୍ତା ଅତି କଦର୍ଯ୍ୟ ହୋଇଗଲାଣି। ଠାଇଁ ଠାଇଁ ଖାଲ ତ ପିଚୁ ଉଠିଯାଇ ପାଣି ଜମି ରାସ୍ତାର ଅବସ୍ଥା କଦର୍ଯ୍ୟ କରିସାରିଛି। ଫଳରେ ପର୍ଯ୍ୟଟକମାନେ ଏବଂ ଯାତ୍ରୀମାନେ ବିରାଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ପ୍ରଶାସନ ହେଉ କିମ୍ବା ପର୍ଯ୍ୟଟନ ବିଭାଗ ହେଉ, ଏହି ରାସ୍ତାକୁ ମରାମତି କରି ସୁନ୍ଦର କରିବା ପାଇଁ ପର୍ଯ୍ୟଟକ ମହଲରେ ଦାବି ହୋଇଛି।